କଷ୍ଟ ଦେଉଛ ମତେ କ୍ଷମା କରିଦିଅ। ଯେତେ ଚେଷ୍ଟା କରିବି ମୋ ତୁମରେ ହେଇପାରିବିନି। ହେଲେ ମୁଁ ତୁମ ହାତ ଧରୁଛି ଏ ବୋଝ ବି ତମ ଜୀବନକୁ ନଷ୍ଟ କରନି। ଏମିତି ମୋ ଜୀବନ ମୁଁ ମରିଗଲେ ତମର କଣ ଯାଉଛି? ଏ ଦୀପିକା ଆରେ କାହିଁକି ତମ ମତେ ଏମିତି କଷ୍ଟ ଦେଉଛ? କିଏ ଆମ ଦୁଇଙ୍କୁ ଅଲଗା କରିଦେଇଛି? କିଏ? ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ସେ କଥା ମୁଁ କହିପାରିବିନି। ଠିକ ଅଛି ତମେ ନ କହିଲେ ନାହିଁ ମୁଁ ଏମିତି ମଦ ପିଉଥିବି ନିଜ ଶେଷ କରିଦେବି। ନାଇଁ ସେ କଥା କହିବାକୁ ମତେ ବାଧ୍ୟ କରନି। କହିବ ଯଦି ମୋ ଘରେ ଛାଡ଼ି ଚାଲିଯିବି ତମେ କାହାକୁ ବାହାରେ ସଖାଇ ନୁହ ତ ଚାଲି ଯାଉଛି ମୁଁ କହୁଛି ଶୁଣ ବାହାଘର ଦିନରେ ଆଜି ଯାଏ କିଛି ସମ୍ପର୍କ ନାହିଁ। ସେ ମତେ ସବି ଗ୍ରହଣ କରୁନି। ମତେ ଲାଗୁଛି ସେ ସତ କଥାଟା ଲୁଚାଉଛି। ସେ କଥା ମୁଁ କହିପାରିବିନି କି ମୁଁ ଘରେ ରହିପାରିବିନି। ନା କାହିଁକି ମୋ ପୁଅ ଏତେ କଷ୍ଟ ଦଉଛୁ ସେ କଥା କହ। ଆରେ କହ କହିବରେ କାହିଁକି ଘର ଛାଡ଼ିଯିବୁ? ସେ କଥା ଆପଣଙ୍କୁ କହିପାରିବିନି। ମତେ ଏଠାକୁ ରଖିଦିଅନ୍ତୁ। କିନ୍ତୁ କାହିଁକି ରେ ମା? ଆସିବା ପୂର୍ବରୁ ଏ କୋଉଠି ଗୋଟେ କ୍ରିୟା କରିଥିବ ସେଇଥିପାଇଁ ଏଠି ରହିବାକୁ ଇଚ୍ଛା କରୁନି। ଆରେ ମା ବାହାଘର ପୂର୍ବରୁ ତ ଏକଥା କହିପାରିଥାନ୍ତୁ। ଏଠି ତୋର ଅସୁବିଧା ହଉଛି ନା କିଏ କଣ କହିଛି? ବାପା ମୁଁ ମତେ ତା ସମୟ ପାଇଁ ଯୋଗ୍ୟ ନୁହେଁ। ତମ ସ୍ତ୍ରୀ ହବା ପାଇଁ ମୋର ଯୋଗ୍ୟତା ନାହିଁ। ଏଇଟା ହଉଛି ମୋର ଶେଷ ଉତ୍ତର। ସତ ଅଧାରୁ କହିବ ଯେ ତୁ ଏଟା ଯାଇପାରିବୁନି। କହବେ କହ
କେତେ ରୂପ କେତେ କାହାଣୀ ନାରୀକୁ ଜମା ବିଶ୍ୱାସ ନାହିଁ ଭଲ ଭାଇରେ ନାଇଁ କିନ୍ତୁ ସେ ମତେ ଚାଲିଯିବାକୁ ବସିଛି ବାପା ଆଜି ମୋ ବିଶ୍ୱାସ ବି ଭାଙ୍ଗି ଦେଇଛି ବାପା ଭାଙ୍ଗି ଦେଇଛି ତାକୁ ତା ଘରକୁ ଯିବାକୁ ଦିଅ ବାପା ଚାଲି ଯାଉଛି ଚାଲି ଯାଉ ଶୁଣିଲେ ତ ବାପା ଅସମୀ ମତେ ଯିବାକୁ କହିଲେ ମୁଁ ଚାଲି ଯାଉଛି ମୁଁ ନାହିଁ ରେ ମା ମୁଁ ତତେ ଏଠାରୁ ଯିବାକୁ ଦେବିନି କାହିଁକି ବାପା କାହିଁକି ମତେ ରୋଗ କହୁଛନ୍ତି ଏ ଘରେ ଗୋଟେ ମହାଭାରତ ଯୁଦ୍ଧ ଚାଲିଛି ରେ ମା ଗୋଟେ ପଟେ ମୁଁ ଆମ ବଡ ପୁଅ ଅଶ ଆଉ ଅନ୍ୟ ପଟେ ମୋ ସ୍ତ୍ରୀ ଆମ ସାନ ପୁଅ ରୁଦ୍ର ଏଠି କିଏ କେତେବେଳେ ମରିବ ତାର ଠିକଣା ନାହିଁ ହେଲେ ଆମ ବାପ ପୁଅ ପାଇଁ ତୁ ଏକମାତ୍ର ସାହା ଭରସା ରେ ମା ଆଜି ମୁଁ ତତେ ହାତ ଯୋଡୁଛି ଏ ଘର ଛାଡି ଯାଆନି ତୁ ଯାଆନି ରେ ମା ରହିବି ବାପା ଜୀବନରେ ସବୁ ଦୁଃଖ ସହି ଏ ଘରେ ମୁଁ ରହିବି ହଁ ମୁଁ ରହିବି ଓଳ